ତୁମେ ମୋର ଅତୀତ, ତୁମେ ମୋର ବର୍ତ୍ତମାନ, ତୁମେ ମୋର ଭବିଷ୍ୟତ। ଆମ ପ୍ରେମ ଅଟେ ଚିରନ୍ତନ ବୋଲି ଜାଣୁ ଏ ସାରା ଦୁନିଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭଲ ସାଥିଟିଏ ଥିଲେ ଲମ୍ବା ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। କେଇ ଦିନର ଜୀବନକୁ ସବୁଦିନ ପାଇଁ ଜିଇଁବାକୁ ଇଚ୍ଛା ହୁଏ। ପ୍ରେମ ମାନେ ନୁହେଁ ଜଣେ ଜଣକୁ ପାଇ ଖୁସି ହେବା, ପ୍ରେମ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ପ୍ରେମ ଶାଶ୍ୱତ, ଚିରନ୍ତନ, ଚିର ଅମର, ଏହା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏମିତି ଜଣେ ପ୍ରେମୀ ଯୁଗଳ ଭଲ ପାଇବାରେ ଏକାଠି ହୋଇପାରିଲେ ନାହିଁ ବୋଲି ସାଥୀ ହୋଇ ନିଜ ଜୀବନ ଦେଇଦେଇଛନ୍ତି। ମରିସାରିବା ପରେ ତାଙ୍କ ଭଲ ପାଇବାକୁ ପରିବାର ଲୋକେ ହୃଦୟଙ୍ଗମ କରିଛନ୍ତି ଏବଂ ଏହାପରେ ଯାହା ଘଟିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ଏକଦମ ସତ। ମୃତ ପ୍ରେମୀ ଯୁଗଳଙ୍କ ବିବାହ ହୋଇଛି। ଗୁଜରାଟରେ ଏକ ଅଜବ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ହେଉଛି। ଏଠାରେ ଏକ ପରିବାର 6 ମାସ ପୂର୍ବେ ମୃତ୍ୟୁ ହୋଇଥିବା ପ୍ରେମୀ ଯୁଗଳଙ୍କ ପ୍ରତିମୂର୍ତ୍ତିକୁ ବିବାହ କରାଇଛନ୍ତି। ମୃତକ ଗଣେଶ ଓ ତାଙ୍କ ପ୍ରେମିକା ରଞ୍ଜନାଙ୍କ ପରିବାର ସେମାନଙ୍କ ବିବାହକୁ ସ୍ୱୀକୃତି ଦେଇନଥିଲେ, ଫଳରେ ସେମାନେ ଆଶା ଛାଡ଼ି ଦେଇଥିଲେ। 2022 ଅଗଷ୍ଟ ମାସରେ ଉଭୟ ବେକରେ ଦୌଡ଼ି ଲଗାଇ ଝୁଲି ପଡ଼ିଥିଲେ। ଏହି ଘଟଣା ପରେ ଉଭୟଙ୍କ ପରିବାର ହୃଦୟଙ୍ଗମ କରିଥିଲେ ଯେ ସେମାନଙ୍କ ଲାଗି ପ୍ରେମୀ ଯୁଗଳ ଏକାଠି ହୋଇପାରିଲେ ନାହିଁ। ଅନୁତାପ କରି ପରିବାର ଉଭୟଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ଏହାପରେ ସମସ୍ତ ବିଧିବିଧାନ ସହିତ ପ୍ରତିମୂର୍ତ୍ତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଇଲେ। ମୃତା ରଞ୍ଜନାଙ୍କ ଜେଜେବାପା କହିଛନ୍ତି, ଗଣେଶ ଆମ ଦୂର ସମ୍ପର୍କୀୟ ଥିଲା, ତେଣୁ ସେମାନେ ଉଭୟଙ୍କ ବିବାହ ପାଇଁ ରାଜି ନଥିଲେ। କିନ୍ତୁ ସେମାନେ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ଜୀବିତ ଥାଇ ଏକାଠି ହୋଇନପାରିବାରୁ ସାଥୀ ହୋଇ ଜୀବନ ଦେଲେ। ଉଭୟଙ୍କ ବିବାହ ଇଚ୍ଛାକୁ ପୂରଣ କରିବାକୁ ଦୁଇ ପରିବାର ପକ୍ଷରୁ ସେମାନଙ୍କ ପ୍ରତିମୂର୍ତ୍ତିକୁ ବିବାହ କରିବାକୁ ନିଷ୍ପତ୍ତି ନିଆଗଲା। ଏହାଦ୍ୱାରା ଉଭୟଙ୍କ ଆତ୍ମା ଶାନ୍ତି ପାଇବ ବୋଲି ସେମାନେ ବିଶ୍ୱାସ କରିଛନ୍ତି। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।